ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ଜସ୍ମିତା, ଆରୁ ମୁଇଁ ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆରୁ ଆଜି ନା ମୁଇଁ ଆପଣମାନଙ୍କୁ ଖାନାର ଭିଡ଼ିଓ ନେ ଦେଖେନ, ଆଜି ମୁଇଁ ଆପଣମାନଙ୍କୁ ବୁଲେଇ ବୁଲା ନେମି। କାରଣ ଆସିକି ଡେଲିକେ ଡେଲି ଖାନା ଭିଡ଼ିଓ ଏକା ଅପଲୋଡ଼ କରବାର୍ ପଡ଼୍ସି, ଇତର ଲାଗି ଯେ ହାଉସ୍ ୱାଇଫ୍ ହେଁ, ତ କାଣା କର୍ମି କହ, ତ ଖାନା ଭିଡ଼ିଓ ହିଁ ଦେଖବାର୍ ପଡ଼୍ସି ସବୁବେଲେ। ତ ଆଜି ଭାବିଲି ଚାଲ ବୁଲି ବୁଲା ଟିକେ ଯିମା, ଆଉ ମୁଁ କେନ୍କେ ବୁଲି ଯିମି ଯେ ଦେଖାମି। ଆରୁ ଚାଲ ଆଜି ବୁଲି ଯିମା ଡୁଙ୍ଗୁରି ପାଲି ନେସି, ବାବୁ ଡୁଙ୍ଗୁରି ପାଲି ବୋଲଛେ, ଡୁଙ୍ଗୁରି ପାଲି ନେସି, କେନ୍କେ ବୁଲି ଯିମି ଯେ ଚାଲୁନ୍ ଦେଖମା। ଏବେକା ଆମେ ଆସିଗଲୁନ ଆମର ଖଲାକେ, ଆରୁ ଇଟା ହଉଛେ ଆମର ଖଲା ବାରି ଯେନ୍ଟା କହେସନ୍ କି। ତ ଆମେ ଆଏଲୁନ ଖଲାକେ, ଆରୁ ଇଟା ପୁରା ସାମ୍ନାରେ କିଛି କାମ ଚାଲିଲା, ତ ମୁଇଁ ପୁରା ଫାର୍ଷ୍ଟରୁ ସାମ୍ନାରୁ ନା ଦେଖିପାରିଲି। ଏଇଟା ଆମର କୁଆଁ ଏ, ଇ କୁଆଁରେ ନା ବହୁତ ପାନ୍ ଥିସି, ର ଦେଖଉଛେ କେତେ ପାନ୍ ଅଛେ ଯେ ଦେଖ୍ବି। ଆରେ ଇଟା ନା ସେ ବଉଲ୍ ମାନେ ପଡ଼ିଯାଇଥିସି ବେଲେ କେଚକେଚା ହେଇଯାଇଥିସି, ଏଥର ଲାଗି ମଇଲା ଦିଶୁଛେ ପାନ୍ ବି। ଆରୁ ଏବେକା ଯେଉଁ ଇଆଡ଼େ କାଣା କାଣା ଫୁଲ ଗଛ ମାନେ ଜଗା ହେଇଛେ ଦେଖମା ହେଲା। ଆରୁ ଇଟା ମନ୍ଦାର ଫୁଲ ଗଛ ତ ଦେଖିପାରୁଥିବେ, ଦିଶୁଛେ ପୁରା ଇହାଁ ତ ବହୁତ ଫୁଲ ହେ ନାଇଁ ଏଟା, କେତେ ମିର୍ଚା ଫଲିଛେ ଇନ ଯେ ଦେଖୁ, ଚାଲ ଦେଖିବି କେଡ଼େ କେଡ଼େ ମିର୍ଚା ପୁରା ଫଲିଛେ। ସେ ଛୋଟ ମିର୍ଚା ବାକି ଗୋଲ ଗୋଲଟା ଏ ବହୁତ ରାଗ କରସି ଇଟା ହେଲା, ମୁଇଁ ଦେଖୁ ଚାଲ ସେ ମିର୍ଚା ଏଟା ଦେଖୁଥିବେ ଫୁଲ ମାନେ କେନ୍ତା ବଢ଼ିଆ ସୁନ୍ଦର ସୁନ୍ଦର ଦିଶୁଛେ। ମିର୍ଚା ଦେଖିଲି ନା ତୁଲମି, ଏବେକା ଏଟା ହଉଛେ ମିର୍ଚା, ଏଇଟା ମିର୍ଚା ଦେଖୁନି, ଏଇ ମିର୍ଚା ନା ବହୁତ ଟେ ରାଗ କରସି ପୁରା, ଛୁଆ ଛୁଆ ହେଇକିରି ଆସି ବାକି କିନି ବହୁତ ରାଗ କରସି। ତ ଇ ମିର୍ଚା କିନି ଇ ମିର୍ଚା ଏନ୍ତା ସାଧା ଖାଇ ନା ପାର ନା, ଆପଣ ମାନେ ଚାବି କିରି ନା ଖାଇ ହୁଏ, ଏଇଟା ତୁନେ ସାଙ୍ଗେ ଖାଲି ପର୍ଜି ପୁର୍ଜା ଆସି ନା ହେଲେ ତ ଖାଇ ନା ହୁଏ, ପୁରା ଜୀବନ ପଲେଇ ଯିବା ଯେତେ ରାଗ କରସି ଯେ କାଣା କହେମି। ଆରୁ ମୁଇଁ କାହାକେ ଗୁଟେ କେ ଡାକ୍ସି ର ସୁଟିଂ କରବାର୍କେ ହେଁ, ତ ମୁଇଁ ଦେଖାମି ପୁରା ପୁରି ମୁଇଁ ତୁଲମି ଆହାତେକା ଡେଲି ନ ହଜବେଣ୍ଡ କେ, ଆରୁ ହଜବେଣ୍ଡ ସୁଟିଂ କରୁଛନ୍, ଆରୁ ମୁଇଁ ଏଇଟା ନା ତୁଲୁଛେ ଆହାତେକା ଦେଖୁଥିବେ କେତେଟେ ପୁରା ରେସ୍ ହେଇଛେ, ପୁରା ବହୁତଟେ ପୁରା ହେଇଛେ ମିର୍ଚା। ବାକି ଇଟା ତ ହେନ୍ତା ବି ଖାଇ ନ ହୁଏ ବେଲେ ମୁଇଁ ବେଶୀ ନା ତୁଲେ ଏଗୁଡ଼ା ତ ନ ତୁଲମି, ଦେଖୁନ୍ ଇଟା ମୁଇଁ ତୁଲି ସାରିଲି ନ। ଆରୁ ହଜବେଣ୍ଡ ନୁ ଏବେ କାମ ମମି ଦେଖାମି ଆପଣ ମାନଙ୍କୁ, ଏଇଟା ମନ୍ଦାର ଫୁଲ ଏଇଟା ନା ନାଇଁ ଫୁଟୁତେ, ଇହା ଦେଖ ବାବୁ ତୁଲୁଛି ଦେ, ହଁ ହଁ ଯାଉଛେ ନ ଅମୃତ ଭଣ୍ଡା ଗଛ ବି ଅଛି ସିଆଡ଼େ ନା, ସେ କୁକୁଡ଼ାର ୱେଷ୍ଟ ରେ ବନାଲା ଟା କମ୍ପୋଷ୍ଟ ବନଉଛନ୍ ସେଟା ବି ଅଛି। ଆରେ ଇଟା ହଉଛି ଫାର୍ମ ଯେନ୍ଟା କି ମାନେ ବ୍ରଏଲର ଫାର୍ମ କହିଲେ ବା, ଆମର ଫାର୍ମ ଖୁଲମୁ ନୁ ଖୁଲବାର ତେଲ ଖୁଲିଲେ ମୁଇଁ ଦେଖାମି ପୁରା, ମାନେ ସେ ଚିଆଁ ପ୍ରୋଜେକ୍ଟ ଯେନ୍ କରା ହେସି ଏଟା କରା ହେବା। ଆର୍ ଇନ ପାରା ମାନେ ବି ବହୁତ ରଖିଛନ୍, ଏଇଟା ହଜବେଣ୍ଡ ବୁଗା ବୁଗି ଉଲେଇ ଦେଇଛନ୍, ଆରୁ ମତେ ଏଟା ଡାକୁଥିଲେ ଦେଖି ଆସ କେତେ କୁକୁଡ଼ା ଅଛନ୍ ବୋଲିକିରି, ଆଦି କାନା କୁକୁଡ଼ାର ରେଟ୍ କମିଯାଇଛେ ବେଲେ ବିକ୍ରି ବି ହେତ୍କି ଖାସ୍ ନାଇଁନ ବେଲେ ହେତର ଲାଗି ରହିଯାଇଛନ୍। ଆଉ ଇଆଡ଼େ ଦେଖୁଥିବେ ଇଟା ମାନେ କିନି ଗଛ ମାନେ ଜଗେଇଛନ୍ ଯେନ୍, ଆଉ ଇମାନେ ଯେନ୍ ଇଟା ଛୁଆ ଯେନ୍ ଅଛନ୍ ନାଇଁ ଇମାନେ କାମ କରସନ୍ ହେଲା, ତ ରହେସନ୍ ବେଲେ କାଣା ଇ ଭିଡ଼ିଓରେ ମୁଇଁ ତାହାକୁ ତ ପୁରା ଦେଖେଇ ନାଇଁ ପାରେ, ତାଙ୍କର ସାଇଡ଼ର ଲୁକ୍ ଦେଖିଲେ କହିବି ନା ହେତର ଲାଗି। ଆରୁ ହେଟା ସେ ପାତାଲ ବୋର ଅଛେ ପାନ୍ ଧରାସି, ଇଟା ପାତାଲ ବୋରେ ଇନୁ ପାନ୍ ଧରାହେସି, ଖରା ମାସେ ଶୁଖି ଯାଏସି ନା ସେନର୍ ପାନ୍ ମେଲେ ଇନୁ ଧରାହେସି। ଆରୁ ଇଟା ନଡ଼ିଆ ଗଛ, ନଡ଼ିଆ ଗଛ ପୁରା ରେସ୍ ଫଲିଛେ ନଡ଼ିଆ ହେଲା, ଇନ ପାଞ୍ଚ ଛଅଟା ପୁରା ନଡ଼ିଆ ଗଛ ଅଛେ। ଆଉ ଇଟା ନା ମୁଇଁ ଆଣିଥିଲି ଗୁଟେ ଫୁଲ ଗଛଟେ ଯେ ସେଟା କୋଢ଼ ହେଲାନ, ଆରୁ କୋଢ଼ ମାନେ ଆସିଲା ନ ଫୁଲ ଫୁଟିବେ, ଫୁଲ ଫୁଟିଲେ ଦେଖେଇଦେମି। ଆଉ ସିଆଡ଼େ ଏଇଟା ଯେନ୍ କୁକୁଡ଼ାର ୱେଷ୍ଟରେ କମ୍ପୋଷ୍ଟ ଯେନ୍ ନାଇଁ କେ ବନାସନ୍, ତ ବନା ହଉଛେ ନି ବନେଇ ସାରବାର ତେଲ, ବନେଇ ସାରିଲା ପରେ ମୁଇଁ ଦେଖାମି କେନ୍ତା କିରି କାଣା ବନେଇଛନ୍ ଯେ ମୁଇଁ କହିମି ପୁରା ପୁରା ପ୍ରସେସ୍ ବତେଇଦେମି। ଆଉ ଇଆଡ଼େ ନା ଇଟା ଏବେ ଏବେ ପଲ୍ହା ରୁଇଛନ୍ ଦେଖୁଥିବେ କେତେ ସୁନ୍ଦର ପୁରା ଦିଶୁଛେ କାଣା କହିମି। ଆର୍ ଏଇଠାନେ ବି ଇଟା ଅମୃତ ଭଣ୍ଡା ଫଲିଛେ, ଏଇଟା ହାଇବ୍ରିଡ଼ ଗଛ ନୁହେଁ ସାଧା ଗାଟା ଏ, ତ ଫଲିଛେ ବହୁତଟେ। ବାକି ଇଆଡ଼େ ପୁରା ଦେଖବାର୍କେ ସିନ୍ ପୁରା ମସ୍ତ ଲାଗୁଛେ। ଆର୍ ଇଆଡ଼େ ଉପରକେ ଯିବାର୍ ଲାଗି ରାସ୍ତା ଅଛେ, ନଉଛେ ଆପଣ ବୁଲେଇ ଉପରକେ। ଏବେକାର ମାନ ଆସୁଛେ ଉପରକେ, ପୁରା ସବୁଆଡ଼େ ଶାଗୁଆ ଦିଶୁଛେ ନା ବେଟା, କେତେ ସୁନ୍ଦର ଦିଶୁଛେ ସବୁଆଡ଼େ ଦେଖିପାରୁଥିବେ।
ଦେଖେଇ ଦଉଛି ମୁଁ, ହଁ ସବୁଆଡେ ଦେଖିପାରୁଥିବେ, ଅରମାନ ବି କହୁଛେ ସବୁଆଡେ ଦେଖିପାରୁଥିବେ ବୋଲିକିରି। ମାନ ଆସୁଛେ ଦୌଡ଼ି ଦୌଡ଼ି କରି, ଏଟା ହେଲା ଗାଡି ଚଲଉଛେ ନା ବେଟା, ହିଟି ପଡିବ ଦେଖିକରି ଧୀରେ ଧୀରେ। ଏନୁ ପାରା ମାନେ କେତେଟି ଅଛନ୍, ଚାଲ ଯିମା ଚାଲି ଆଡେ, ହଁ ଇଆଡ଼କି। ଏଇଟା କାଣ ବେଟା, କାଣ ଶୁଖା ହେଇଛି ଏଇଟା, ଏ ବେଟା ଏଇଟା କାଣ ଶୁଖା ହେଇଛି, କାଣ ଶୁଖା ହେଇଛି ଆଉ ପାଇ କାଣ ମିଆ, ହେଦେ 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 ନେ ନେ ଦୌଡ଼ୁ ନେ ଦୌଡ଼ୁ ବେଟା ନା ଦୌଡ଼ୁ, ପଡ଼ିଲା କେ ତାର ପରେ କେନ୍ତା ପିଟମି କି, ପଡ଼ିଲା କେନ୍ତା ପିଟମି ଇନ ସେ ଆମର ମାଚାସ। ଆଉ ଏଇଟା ତୁଳସୀ ଗଜେ, ଏଇଟା ହଉଛି ସ୍ଥଳ ପଥ, ଏଇଟା ସପେଟା ଦିନ ଆମେ ଦେଇଥିଲି କଥା ନା ମାନବାର ଇନକେ ହେଲେ ହେନ୍ତା କରସି ସବୁଦିନ ପୁରା ଡେଲି ଆସି, ଯେନକି ଏବା ସକାଳୁ ଆସି ଛଅ ସାତ ବଜେରୁ ଆସି ପୁରା ଦଶ ବଜେ ତକ ରହେସି, ନ ଖାନା ଟିଫିନ କରିକିରି ଆସିଥିସି ଆଉ ଯେ ପୁରା ରହେସି, ନ ପେନ୍ ପୁନା ବୋତଲ ବି ରଖିଥିସନ୍ ମୋର ଦିଅର ସିଜନ ନା ସେଥିର ଲାଗି। ତ ଏଇଟା ଦେଖୁଥିବେ ଏଇଟା ନଡ଼ିଆ ଗଜେ, ଆଉ ଆମର ଏଇଟା ଡୁଲି ଯେନ୍ତା ଧାନ ଚାଷ କରାହେଇଛି, ବଢ଼ିଆ ଲାଗ୍ସି ଇନକେ ହେଲେ ପୁରା ନା ମାଇଣ୍ଡ ଫ୍ରେସ୍ ହେଇଯାଏସି, ଶାନ୍ତି ଲାଗ୍ସି ପୁରା କହିଦଉଛେ। ଆଉ ଘରେ ନା ଏତକି ଫ୍ରି ଫ୍ରିରେ ବୁଲି ବି ନା ହୁଏ, ବେଲେ ବୁଲାବୁଲି କରି ନା ହୁଏ, ଆମର ଘରେ ଟିକେ ହେନ୍ତା ବୁଲାବୁଲି ଆଡ଼ ସିଆଡ଼ ରଡ଼ା କିଲା ନି ଚଲେ, ତ ପୁରା ସାଇଲେଣ୍ଟ ରହିବାର୍କେ ପଡ଼୍ସି। ଇନ୍କେ ହେଲେ ନା ମୋର ପୁରା ଜୀବନ ଶାନ୍ତି ଲାଗ୍ସି ମତେ କହିଦଉଛେ। ଆର୍ ଇଟା ଦେଖୁଥିବେ କେତେଟେ ପୁରା ଫୁଲ ଫୁଟିଛି, ଏଇଟା ଆମେ ପୂଜା ନେଇ କରବା ନା ସେଥିର ଲାଗି ଜହଟେ ଫୁଲ ଫୁଟିଛି, ଆଉ ଏଇଟା ନଡ଼ିଆ ଗଜ ମାନେ ଇନ ପୁରା ଧାଡ଼ି ଧାଡ଼ି କରି ଜଗା ହେଇଛି। ଅରମାନ ପଲେ ଗଲା ତ ତାହାର ପଛ ପଛ ଫେର ମୁଇଁ ଏଇଟା ଆସୁଛେ ନା ମାନବାର ବିଲକୁଲ ଖୋଲା ନ ଖୋଲାକେ ହେଲେ ଏତେ ଉତ୍ପାଦ ହେସି ଯେ କାଣା କହିମି, ପୁରା ଦୌଡ଼ୁଛେ ରେସ୍ ରେସ୍ ମତେ ପୁରା ସେସା ଲାଗିଯାଇସି, ମୁଡ଼ୁସୁ ସେ ମୁଡ଼ୁସା ଚାଲିଲା ବେଲେ ଏଇଟା ତାଙ୍କର ଛୁଆ ବସିଛି, କେଡ଼େ ସୁନ୍ଦରଟେ ଛୁଆ କାଣା କହିବି, ପୁରା କେଡ଼େ କ୍ୟୁଟ୍ ନିନିଟେ ଆନ୍ ପୁରା ବହୁତ ସୁନ୍ଦର ଦିଶସନ୍। କାଣା ହେସି କି ସେମାନେ ଏମାନେ ବାହାର ରାନ୍ ବେଲେ ଆଣିକି ପୁରା ଭିଡ଼ିଓ ବି ତାଙ୍କର ଦେଖି ନାଇଁ ପାରେ ନା, ଆମର ଇନ ରହେସନ୍ ନାଦୁ ହରମାନ ଅଥା ହେଇକିରି ଆସିକିରି ବସି ନେଲାନ, ଫେର୍ ଯିମି ମୁଇଁ ସେ ସାଇଡ଼୍କେ ଦେଖାମି। ଇଟା ନା ସେ ଯେନ୍ କେ କାଣା କି ପତ୍ର ଗଜା, ପତ୍ର ଗଜା କାଣା ବୋଲ୍ସନ୍ ଯେ ଇଟା ହେ ଗଜେ ଜଗା ହେଇଛେ, ଇଟା ଜଗେଇଛନ୍ ବାପା ଜଗେଇଛନ୍ ବାଇ ଲାଗୁଛେ, ମୁଇଁ ନା ଜାନି କିଏ ଜଗେଇଛନ୍ ଯେ ଇଆଡ଼େ ନା ଇଟା ହେଇଛେ ଚାଷ ହେଇଛେ। ଆଉ ଇଟା କେଡ଼େ ଛୋଟେ ଗଛ ପୁରା ରେସ୍ ଫଲିଛେ ଅମୃତଭଣ୍ଡା, ତ ଆମେ ପାଚବାର ତ ଅମୃତଭଣ୍ଡାକେ ରଖିନେସୁ ନା ଆନୁ, ପାଚଲେ ହେଇକିରି ଆନ୍ସୁ, କଚାଟା ନା ଭଲ ଲାଗେ କିଏ ବି ନେ ଖାନ୍ ତରକାରୀ ତୁରକୁରା ବନାଲେ, ତ ସେଥିର ଲାଗି ନା ଅନା ହୁଏ। ଆର୍ ଇଆଡ଼େ ଦେଖୁନ୍ କେତେ ସୁନ୍ଦର ଦିଶୁଛେ ପୁରା ନା, ଇନ୍କେ ହେଲେ ନା ପୁରା ମନ ଖୁସ୍ ହେଇଯାଏସି, ପୁରା ଘରେ ଏତ୍କିରି ବି ଫ୍ରିରେ ରହିନା ହୁଏ ବେଲେ ଇନ୍କେ ହେଲେ ନା ପୁରା ଜୀବନଟା ଶାନ୍ତି ଲାଗ୍ସି। ଆରୁ ଇଆ ଦେଖା ଅରମାନ ହ୍ୟାଣ୍ଡୱାଶ କରୁଛେ କାଣା ଗୋଟେ ଖାଇବା ନଡ଼ିଆ ଖାଇବା ବାଇ ଲାଗୁଛେ, ଇନ ଯେନ୍ ରହେସନ୍ ନା କାମ ଯେନ୍ କରସନ୍ ସେମାନେ ଇନ ରହେସନ୍ ରହେସନ୍ ବେଲ୍କେ ଏମାନେ ନା ବାହାରେ ରନ୍ଧାରୁନ୍ଧି କରସନ୍, ସେଥିର ଲାଗି ବାହାରେ ଚୁଇଲ୍ ବି ବନେଇଛନ୍, ବଢ଼ିଆ ଲାଗ୍ସି। ହେଲେ ଇନ୍କେ ଦେଖ୍ବେ ରାନ୍ଧୁଥିବେ ଆର୍ ମୁଇଁ ଦେଖେଇଦେମି, ଆଉ ଏବେ କା ଆସି ନାଇଁ ହେବାର କାଁ କରି ବେଲେ ସେ ସବୁଆଡ଼େ ଗାଁରେ କାମ କୁମା କରୁଛନ୍ କିନି ଯାତ୍ରା ହେବା ସେଥିର ଲାଗି। ତ ଇଟା ହଉଛେ କେନାଲ, ଆମେ ଆଲୁନ ଖଲାନୁ ପଲେଇ ଆଲୁନ ଏଇଟା କେନାଲ୍କେ, ଆମର ପୁରା ଖଲାକେ ଲାଗିକିରି କେନାଲ୍ ଅଛେ, ଇନ ଗଧାଗୁଧି କରୁଥିଲେ ବେଲେ ମୁଇଁ ପୁରା କେନାଲ୍ ଦେଖେଇ ନାଇଁ ପାର୍ଲି ଆପଣମାନଙ୍କୁ, ଯେନ୍ଟା ଟିକେ ଟିକେ ଦେଖଉଛେ ଦେଖୁନ୍। ଜହ ଲୋକ ଥିଲେ ନା ଲାଇ ଲାଗ୍ସି ବି ଭିଡ଼ିଓ ସୁଟିଂ କଲେ କହିବେ ନା, ଏଥିର ଲାଗି ବି ନାଇଁ କରି ପୁରା କେନା ଲାଗି ଆସନ୍ ଆମର ଇଆଡ଼େ। ଆଜିର ଟିକେ ବୁଲାବୁଲି ଭିଡ଼ିଓ କେନ୍ତା ଲାଗ୍ଲା ଯେ ମତେ କମେଣ୍ଟ କରିବି ଆର୍ କହିବି, ଆରୁ ନା ମୁଇଁ ଭାବୁଥିଲି କି ପୁରା ସବୁ ଦେଖାମି ବୋଲିକିରି, ବାକି ଦେଖେଇ ନାଇଁ ପାର୍ଲି
ବହୁତ ଟାଇମ୍ ହେଇଯିବା ବୋଲି ଆଉ ନା ଦେଖାଲି, ନହେଲେ ଭିଡ଼ିଓ ତ ସବୁ ଥିଲା ବାକି ମୁଇଁ ଦେଖେଇନି ପାର, ମାନେ ପୁରା ଏଡିଟିଂ ନା କରି ସବୁ କାଟି କାଟି ଦେଇଛେ। ତ ନେକ୍ସଟ ଯେବେ ଆଉ ଗୋଟେ ବ୍ଲଗ୍ ବନାମି ଏ ବାବଦରେ ନେଇକରି, ତ ସେଠି ପୁରା ଭିଡ଼ିଓ ଦେମି, ଯେନ୍ତାକି 20-25 ମିନିଟ୍ର ଭିଡ଼ିଓ ବନାମି ଆଉ ଦେମି। ଆର୍ ଇ ଭିଡ଼ିଓ କେନ୍ତା ଲାଗ୍ଲା ଯେ ନା ଆପଣମାନେ ମତେ କମେଣ୍ଟ କରବେ ଆରୁ କହିବେ। ଆର୍ ଯେନ୍ ମାନେ ନା ମୋର ଚ୍ୟାନେଲକେ ନୂଆ ଆସିଛନ୍ ସେମାନେ ମୋର ଚ୍ୟାନେଲକେ ପ୍ଲିଜ୍ ସବସ୍କ୍ରାଇବ୍ କରବେ ଆରୁ ଲାଇକ୍ କରବାଟା ବିଲକୁଲ ବି ନା ଭୁଲବେ, ଆଉ ବେଲ୍ ଆଇକନ୍ କେ ପ୍ରେସ୍ କରିଦେବେ ଯେ ଯେନ୍ଟା ମୋର ନୂଆ ଭିଡ଼ିଓ ଅପଲୋଡ଼ ମୁଇଁ କରମି ନା ଆପଣମାନେ ପହେଲା ଦେଖିପାରବେ। ଥ୍ୟାଙ୍କ ୟୁ।